ଦୋସ୍ତ, ଆଜି ଆମେ ଦେଖିବା କଉ ମାଛ ଭଜା। ଏହା କିପରି ହେବ? ପ୍ରଥମେ ଏହାକୁ ଭଲ ଭାବରେ କାଟି ଧୋଇଦେବା। ଧ୍ୟାନ ରଖିବା, ଧୋଇବା ସମୟରେ ଯେମିତି ସମଗ୍ର ପିତ୍ତ ଚାଲିଯିବ। ଭଲ ଭାବରେ ପିତ୍ତକୁ ଧୋଇବା ପରେ ଏହାକୁ ଗୋଟେ ପାତ୍ରରେ ରଖିଦେବା। ପାତ୍ରରେ ଆଣି ପ୍ରାୟ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଏବଂ ଚାଉଳ ଚୁନା 2ରୁ 3 କପ୍ ପିନ୍ଧି ପକାଇବା। ଏହାକୁ ଭଲ ଭାବରେ ଗୋଳାଇବା, ଭଲ ଭାବରେ ଗୋଳାଇବା, ଯେମିତି ଏହାକୁ ଭଲସେ ସମଗ୍ର ମାଛ ମ୍ୟାରିନେଟ୍ ହେବ। ଏହାପରେ ତେଲୁଣିକୁ ଗରମ କରିବା। ଗରମ ହେଲା ପରେ ଏହା ଚାରି ପ୍ରାନ୍ତରେ ଅଏଲ୍ ପକାଇବା ପରେ ମାଛକୁ, ଯେଉଁ ମ୍ୟାରିନେଟ୍ କରିଥିବା ସମଗ୍ର ମାଛକୁ ପକାଇବା। କିଛି ସମୟ ଗଲା ପରେ ମାଛକୁ ଓଲଟାଇବା, ଯାହାଦ୍ୱାରା ମାଛ ଠିକ୍ ଭାବରେ ହେଇଛି ନା ନାହିଁ ଦେଖିବା। ମାଛ ହେଇଗଲା ପରେ ଟିକେ ଭାବରେ ପୁଣି ତା'ର ଦ୍ୱିତୀୟ ସ୍ତରକୁ ଓଲଟାଇବା। ଦେଖିବା ମାଛ ଠିକ୍ ଠାକ୍ ହେଇଛି ନା ନାହିଁ। ପୁଣି ତା ଉପରେ ଅଏଲ୍ ଛିଞ୍ଚନ କରିବା। ଅଏଲ୍ ଛିଞ୍ଚନ ଭଲ ଭାବରେ ହେଲା ପରେ ଗୋଟିଏ ପାତ୍ରକୁ ଆମେ ଓହ୍ଲାଇ ଦେବା ଏବଂ ଟେଷ୍ଟ କରିବା। ବାଃ, ମାଛ ଭେରି ବହୁତ ଟେଷ୍ଟି ହେଇଛି। ମାଛ ସୁପର। ଆପଣ ବି ନିଶ୍ଚୟ ଟେଷ୍ଟ କରନ୍ତୁ। କମେଣ୍ଟ ଲାଗିଲା, କମେଣ୍ଟରେ ନିଶ୍ଚୟ।